ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଏବେ ଆସିଲା ଗ୍ରୀଷ୍ମ ଛୁଟିକୁ ନେଇ ଏକ ବଡ଼ ଘୋଷଣା। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ କ'ଣ ରହିଛି ପୁରା ଖବର, ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସୂଚନାଯୋଗ୍ୟ, ଦଶମ ଏବଂ ଯୁକ୍ତ ଦୁଇର ଖାତା ଦେଖା ଆରମ୍ଭ ହୋଇଗଲାଣି। ଏହାର ଫଳାଫଳ ବହୁତ ଶୀଘ୍ର ପ୍ରକାଶ ପାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ଏହି ସମୟରେ ଖରା ତାର ଭୀଷଣ ରୂପ ଦେଖାଇ ସାରିଲାଣି। ଏବେ ଧୀରେ ଧୀରେ ତାପମାତ୍ରା ବଢ଼ିବାର ଅନୁଭବ କରାଯାଉଛି। ଦିନ 11ଟା ପରେ ଖରା ତାତି ଏତେ ବଢ଼ିଯାଉଛି, ଯାହା ଜନସାଧାରଣଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଏହାକୁ ଲକ୍ଷ୍ୟରେ ରଖି ରାଜ୍ୟ ସରକାର ଏବଂ ରାଜସ୍ୱ ବିଭାଗ ଆଗାମୀ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ବୋଲି ଜଣାପଡ଼ିଛି। ତେବେ ଏଥିରେ ରାଜ୍ୟ ସରକାର ଅତି ଶୀଘ୍ର ଗ୍ରୀଷ୍ମ ଛୁଟି ଘୋଷଣା କରିବେ ବୋଲି ଆଶା କରାଯାଉଛି। ଏହା ମଧ୍ୟ ଜଣାପଡ଼ିଛି କି ରାଜ୍ୟ ସରକାର ଆଗାମୀ ମେ ମାସ ଆରମ୍ଭରୁ ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି। ତେବେ ଏହି ଖବରକୁ ନେଇ ଏପରି କିଛି ସ୍ପଷ୍ଟ କରାଯାଇ ପାରିନାହିଁ। ତେବେ ଖୁବ୍ ଶୀଘ୍ର ଏହାର ନୂତନ ଅପଡେଟ୍ ଆସିପାରେ। ତେବେ ଏହା ଥିଲା ଆଜିର ଗ୍ରୀଷ୍ମ ଛୁଟି ନେଇ ନୂତନ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।